ନାକୁ ମାତ୍ର ପ୍ରକଳ୍ପ ଚାଷୀଙ୍କ ଠାରୁ ଆଦାୟ ହେଉଛି ଜଳକର, କିନ୍ତୁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଚଳ। ଅନୁଗୁଳ ଛେଣ୍ଡିପଦା ବ୍ଲକର ପ୍ରାୟ 80% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି, ମାତ୍ର ଜଳସେଚନ ଅଭାବରୁ ଚାଷୀ ହନ୍ତସନ୍ତ। ଛେଣ୍ଡିପଦା ବ୍ଲକ ତଥା ତହସିଲରେ ପ୍ରାୟ 34,583 ହେକ୍ଟର ଚାଷ ଜମି ଥିବାବେଳେ ଏଥିରୁ ଜଳକର ବାବଦକୁ ଆଦାୟ ହୋଇଥାଏ 4,82,178 ଟଙ୍କା। ସରକାରୀ ତଥ୍ୟ ଅନୁଯାୟୀ ବ୍ଲକରେ 12 କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ, ମାତ୍ର ପ୍ରକୃତରେ କାମ କରୁଛି 4-5 ପ୍ରକଳ୍ପ, ତାହା ପୁଣି ଆଂଶିକ କାମ କରୁଛି, ଫଳରେ ହେକ୍ଟର ହେକ୍ଟର ଚାଷ ଜମିକୁ ପାଣି ମାଡ଼ି ପାରୁନି। ଏଇ ବିରି ମୁଗ ବାଦାମ କରିବା ନାଗି ପ୍ରସ୍ତୁତ ହେଇଛି, ପାଣି ସଟର ଛିଡ଼ିଛି, ପାଣି ଆସିପାରୁନି। ଆଉ ଏଇ ପ୍ରକାର ବିରି ତ ଆପଣଙ୍କୁ ଟିକେ କମ୍ପ୍ଲେନ୍ କରୁଛୁ, ଯଦି ଆପଣ ଆସିକି ସହଯୋଗ ଟିକେ କରିତେ, ସରକାରଙ୍କୁ ଦାବି କରୁଛୁ ଆମେ କେମିତି ଭଲ ଭାବରେ ଚଳିକିରି ପାଣି ପୁଣା ଟିକେ ଆସିକିରି ଖୁଲାସି ଟିକେ ଦରକାର କି ଆଜି ହତା ଫତା କୋଡ଼େ ହେଇଛି, ତାର ଟିକେ ସୁରକ୍ଷା ଟିକେ କରିବା ପାଇଁକି, ଆଉ ଏମିତି ପାଣି ଅଭାବରେ ଟିକେ କରିପାରୁନୁ। ଆଉ ଆମର ଏଠି MI ପ୍ରୋଜେକ୍ଟ ଅଛି ସତ, କିନ୍ତୁ ପ୍ରୋଜେକ୍ଟରେ ମରାମତି ନାହିଁ, ପ୍ରୋଜେକ୍ଟର ସଟର ଭାଙ୍ଗି ଯାଇଛି, ପାଣି ଆସିପାରୁନି, ଆମର ଚାଷ ଜମି ପଡ଼ିଆ ପଡ଼ିକି ରହିଛି, ଚାଷୀ ଉପକୃତ ଆମେ ହେଇପାରୁନୁ କୌଣସି ପ୍ରକାର। ଚାଷ ଏଠି ଆମର ଆଜ୍ଞା ଧାନ ବାଦାମ ବିରି କୋଳଥ ସବୁ ପ୍ରକାର ହୁଏ, ବର୍ତ୍ତମାନ ପାଣି ଅଭାବ ଯୋଗୁଁ କୌଣସି ଫସଲ ହେଇପାରୁନି। ଆଉ ଯୋଜନା ପରେ ଯୋଜନା ସରକାର ସବୁ କରିଚାଲୁଛି, କିନ୍ତୁ ଏଠି ଯେଉଁ ପ୍ରୋଜେକ୍ଟର ସାର୍ମାନେ ସବୁ ରହୁଛନ୍ତି ଡିପାର୍ଟମେଣ୍ଟର ବି ଏଠିକି ଦେଖା ନାହିଁ, ଆଉ ଚାଷ ତ ନାହିଁ, ଆଉ ଏକରେ ପଡ଼ିଆ ପଡ଼ିଆ ସବୁ ରହିଛି, ଆଉ ଚାଷୀ ଆମେ ହତାଶ ହେଇଗଲୁ। ଆଉ ଜଳକର ଯେତିକି ନେବା କଥା ଯେଉଁଭଳିଆ ନେବା କଥା ନେଉଛନ୍ତି, ଜଳକର ଆଉ କ'ଣ ସରକାର କାଟୁଛି କି, ଜଳକର ନେଉଛି କିନ୍ତୁ ଜଳ ନାହିଁ। ଚଳିତ ବର୍ଷ ଛେଣ୍ଡିପଦା ବ୍ଲକରେ ରବି ଋତୁରେ 5,713 ହେକ୍ଟର ଜମିରେ ଚାଷ କରିବା ପାଇଁ କୃଷି ବିଭାଗ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ଜଳସେଚିତ ଜମି 14,865 ହେକ୍ଟର ଓ ଅଣଜଳସେଚିତ ଜମି 9,105 ହେକ୍ଟର ରହିଛି, ସେଥିରୁ ପ୍ରାୟ 60% ଜମିରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ପାଣିରେ ଚାଷ ଜମିରେ ମାଡ଼ିଥାନ୍ତା, କିନ୍ତୁ ଅଧିକାଂଶ ଜଳସେଚନ ପ୍ରକଳ୍ପ ଅଚଳ ହୋଇପଡ଼ିଥିବାରୁ ଜମିକୁ ମାଡ଼ିପାରୁନି ପାଣି। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଅନୁଗୁଳ ଉପଜିଲ୍ଲାପାଳ। ସରକାର ଚାଷୀ ପ୍ରତି କୌଣସି ପ୍ରକାର ସୁବିଧା କରୁନାହାନ୍ତି, ଧ୍ୟାନ ମଧ୍ୟ ଦେଉନାହାନ୍ତି। ସେମାନେ ଯଦି ଶୁଣନ୍ତେ ଯେ ପ୍ରକୃତ ଚାଷୀ ପ୍ରୋଜେକ୍ଟରେ ପାଣି ଥାଇ ପାଣି ମାନେ ପାଇପାରୁନାହାନ୍ତି, ଏଠି ଚାଷୀ ବାରମ୍ବାର ଯେ ତାଙ୍କ ପାଖରେ ଆପତ୍ତି କଲେ ମଧ୍ୟ ସେ କୌଣସି ପ୍ରକାର ତା'ର ପ୍ରତିକ୍ରିୟା ସୃଷ୍ଟି କରୁନାହାନ୍ତି କିମ୍ବା ପଚାରୁନାହାନ୍ତି। ଏଣୁ ଚାଷୀ ପାଣି ମଡ଼େଇବାରେ ଭାରି ହନ୍ତସନ୍ତ ହେଉଛନ୍ତି, ଆଉ ଏଥିପାଇଁ ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କଲେ ମଧ୍ୟ ତାଙ୍କ MI ଡିପାର୍ଟମେଣ୍ଟକୁ ଯେତେ ଆମେ ଦରଖାସ୍ତ ଆକାରରେ କିମ୍ବା ପାଣି ପଞ୍ଚାୟତ, ଏଠି 2 ପାଣି ପଞ୍ଚାୟତ ଅଛି କୁକୁରବେଟାର, 1 ଆଉ 2, ଏମାନେ ଯେତେ କମ୍ପ୍ଲେନ୍ ଦେଉଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର JEE ଆଉ ଏକ୍ଜିକ୍ୟୁଟିଭ ଜନ କେହି ଶୁଣୁନାହାନ୍ତି, ଏଣୁ ୟାର ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ମାନେ ଅନୁରୋଧ କରୁଛି। ଯେଉଁଟା ଆପଣ କହୁଛନ୍ତି ସେଇଟା ମୁଁ ତ ଆପଣଙ୍କ ପାଖରୁ ଅବଗତ ହେଲି, ମୁଁ ଆଜି ଅଫିସ୍ ଫେରିଲେ ମୁଁ ଆମର ମାଇନର ଇରିଗେସନ୍ ଏକ୍ଜିକ୍ୟୁଟିଭ ଯିଏ ଅଛନ୍ତି ଆମ ଅନୁଗୁଳର, ତାଙ୍କୁ ଡାକି ଏ ବିଷୟରେ ଆଲୋଚନା କରିବି। ନା ସେଇଟା ଯେଉଁ ପ୍ରୋବ୍ଲେମ୍ ଅଛି ଆପଣ କହୁଛନ୍ତି, ଯେଉଁ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଡିଫେକ୍ଟ ଅଛି, ପାଣି ଯାଉନି, ମୁଁ ଆଜି MIର ଏକଜନଙ୍କ ସହିତ ଡାକିକି ଏ ବିଷୟରେ ଆଲୋଚନା କରିବୁ, କେମିତି ପାଣି ଯାଇପାରିବ, ଚାଷୀମାନେ ଉପକୃତ ହେବେ, ତ ସେ ବିଷୟରେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। ଅଚଳ ଜଳସେଚନ ପ୍ରକଳ୍ପ ଚାଷ ଜମିକୁ ପାଣି ମାଡ଼ିବ, ଏହା ଥିଲା ଉଦ୍ଦେଶ୍ୟ, ମାତ୍ର ବର୍ଷ ବର୍ଷ ପରେ ବି ଏହା ଅଚଳ ହୋଇ ପଡ଼ିଥିବାରୁ ଜମିକୁ କେମିତି ପାଣି ମାଡ଼ିବ ତାହା ଏବେ ବଡ଼ ପ୍ରଶ୍ନ। ଛେଣ୍ଡିପଦା ଅଞ୍ଚଳରେ ମାଳମାଳ MI ପ୍ରକଳ୍ପ, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀରେ ଚାଲିଛି ଜଳସେଚନ, ଫଳରେ ଚାଷୀ ପାଇପାରୁନାହାନ୍ତି ଜମିକୁ ଜଳ। ଏବେ କେବେ ପାଇବେ ଚାଷୀ ଜମିକୁ ଜଳ ତାହା ସନ୍ଧିଆନରେ। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।